ଅନନ୍ତ କୁମାର ସାମଲ ଏବଂ ରାକେଶ କୁମାର ରାୟଙ୍କ ମିଳିତ ପ୍ରଯୋଜନାରେ ପ୍ରସ୍ତୁତ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ସ୍ୱାଗତମ୍ ୱେଲକମ୍ ଟୁ ମ୍ୟାରେଜ୍ ପାର୍ଟି। ଅନନ୍ତ ଭାରତୀ କ୍ରିଏସନ୍ ବ୍ୟାନରରେ ନିର୍ମିତ ଏହି ଓଡ଼ିଆ ଫିଲ୍ମର ଶୁଭ ମୁହୂର୍ତ୍ତ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ନଜର ଆସିବେ ଯୁବ ଅଭିନେତା ଦେବ ଓ ସ୍ୱିଟି। ଏ ଫିଲ୍ମରେ କିଛି ନୂଆ ଘଟଣା ଘଟିବ, ଏଥିରେ ଆମର ପ୍ରଜ୍ଞାରଞ୍ଜନ ଖଟୁଆ, ମୁଁ, ଚୁଙ୍ଗା ଭାଇ, ଆମେ ତିନି ଜଣ ମିଶି ଏ ଫିଲ୍ମରେ କିଛି ଗୋଟେ ହଟିଏ କରିବା ପାଇଁ ଚେଷ୍ଟା କରିବୁ। ସେମାନଙ୍କ ତ କମେଡ଼ି ଆପଣମାନେ ଦେଖିଛନ୍ତି, ଭଲ ପାଇ ଦେଇଛନ୍ତି, ବାକି ସେମାନଙ୍କ ସହିତ ମୁଁ ଟିକେ ଟିକେ ଚେଷ୍ଟା କରିବି ଆପଣମାନଙ୍କ ଭଲ ପାଇ ଜିତିବା ପାଇଁ। ମୁଭିଟା ଆକ୍ଚୁଆଲି ଗୋଟେ ଝିଅର ବୈବାହିକ ଜୀବନ ଉପରେ ନିର୍ଭର କରୁଛି। ମୁଭିଟି ବହୁତ ଭଲ ହୋଇଛି, ଆପଣମାନେ ଏଇ ମୁଭିରେ ରୋମାନ୍ସ କମେଡ଼ି ବହୁତ କିଛି ଦେଖିପାରିବେ। ଏଥିରେ ବିଶ୍ୱ ମହାରଣା ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ହାପି ମିଶ୍ର। ଏକ୍ସାଇଟେଡ଼ ବହୁତ ଅଛି, ନିଜ ଜାଗାରେ କାମ କରିବା ସେଟା ପାଇଁ ବହୁତ ଗର୍ବର କଥା। ଜୀବନ ସାର୍, ଆମର ଟିଲୁ ସାର୍, ପ୍ରଜ୍ଞା ଭାଇ, ଏମାନଙ୍କ ସହଯୋଗ ବିନା ମୁଁ ଅଧୁରା, ତେଣୁ ଏମାନଙ୍କ ସହଜରେ ଗୋଟେ ନୂଆ ପଦକ୍ଷେପ ନେଇଛି। ଆମେ ଓଡ଼ିଶାରେ ନୂଆ ନୂଆ ଗୀତ, ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ ଆମେ ଲୋକଙ୍କୁ ଶୁଣେଇବା ପାଇଁ ବଢ଼ିଆ ହେଇଛି ଗୀତ ଗୁଡ଼ିକ, ତେଣୁ ସମସ୍ତଙ୍କୁ ଅନୁରୋଧ ଆପଣମାନେ ହଲ୍ରେ ଏଇ ସିନେମାଟି ଟିକେଟ୍ କାଟିକି ଦେଖନ୍ତୁ, ଆଉ ମ୍ୟୁଜିକ୍ ଗୁଡ଼ାକ ଦମଦାର ହେବ ନିଶ୍ଚୟ ଭାବେ। ଓଡ଼ିଶାର ବିଭିନ୍ନ ଜାଗା ଯଥା କାଲକାଟା ଏବଂ ହାଇଦ୍ରାବାଦରେ ମଧ୍ୟ ଏହାର ସୁଟିଂ ହେବ, ଗୀତ ମଧ୍ୟ ସୁଟିଂ ହାଇଦ୍ରାବାଦରେ ସୁଟିଂ ହେବ। ନାମୀ ଦାମୀ କଳାକାରମାନଙ୍କୁ ମଧ୍ୟ ନେଇଛୁ ଏବଂ ଗୀତ ମଧ୍ୟ ଭଲ ସଙ୍ଗୀତକାରମାନେ ଗୀତ ଗାଇବେ। କମେଡ଼ି ରୋମାନ୍ସ ସହ ଏକ ମ୍ୟାରେଜ୍ ପାର୍ଟିରେ ଘଟିଥିବା ଘଟଣା ଏବଂ ପାରିବାରିକ କାହାଣୀକୁ ନେଇ ଗତିଶୀଳ ଏହି ଚଳଚ୍ଚିତ୍ର। ଫିଲ୍ମଟିର ବିଭିନ୍ନ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ଜୟପ୍ରକାଶ ଦାସ, ପୁଷ୍ପା ପଣ୍ଡା, ପ୍ରଜ୍ଞା, ଜୀବନ ପଣ୍ଡା ଆଦି କଳାକାରମାନେ ଚଳଚ୍ଚିତ୍ରରେ ନିଜର ଅଭିନୟ ଜାଦୁଗରୀ ଦେଖାଇଛନ୍ତି। ବରଯାତ୍ରୀଟିଏ ଆସୁଛି କନ୍ୟା ଘରକୁ ବାହାଘର, ତାପରେ କ'ଣଟା ହେଉଛି, ବାହାଘର କେମିତି ହେଉଛି, ଦି ସମ୍ବନ୍ଧିକର ମିଳନ ହେଉଛି କି ସେମାନଙ୍କ ଭିତରେ କ'ଣ ମାରପିଟ୍ ହେଉଛି କି କ'ଣ ହେଉଛି, ତା ଭିତରେ ବରକନ୍ୟାଙ୍କ ଅବସ୍ଥା କ'ଣ, ମାମୁଁ ମଉସାଙ୍କର ଯେଉଁ ପ୍ରାଧାନ୍ୟ ପିଉସା ସହିତ ତାଙ୍କର କ'ଣ ରହୁଛି, ତା ଭିତରେ ତା'ର ଗୋଟେ ଲଭ୍ ଆଫେୟାର୍, ଏଇ ଏମିତି ଗୋଟେ ସେ ମଞ୍ଚ ଉପରେ ହିଁ ଆପଣଙ୍କର ବାହାଘରଟା ଦେଖି, ଏଇଟା ଗୋଟେ ନୂଆ ପରିକଳ୍ପନା। ଫିଲ୍ମଟି ଦର୍ଶକଙ୍କ ମନକୁ ପସନ୍ଦ ଆସିବ ବୋଲି କଳାକାରବୃନ୍ଦ ଆଶାବାଦୀ ଅଛନ୍ତି।